ନମସ୍କାର, ପ୍ରଣତି କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରିକି ଟୋଟାଲ୍ ଦେଖନ୍ତୁ। ଆପଣ ଜାଣିପାରିବେ କେତେ ସୁନ୍ଦର ମେସେଜ୍ ଆମର ଯୁବପିଢ଼ିମାନେ ଆମ ସମାଜକୁ ଦେଉଛନ୍ତି, ପରିବେଶ ସୁରକ୍ଷାଠୁ ଆରମ୍ଭ କରି ନାରୀ ନିର୍ଯାତନା ଏବଂ କେମିତି ଚାଷ କାର୍ଯ୍ୟ କରିପାରିବେ ସେସବୁ ବିଷୟରେ। ଏ ହେଉଛି ଭୁବନେଶ୍ୱର ସ୍ଥିତ ବରଗଡ଼ ବ୍ରିଟ୍ କଲୋନୀର କ୍ଲବର ପୂଜା। ଏଠି ଦେଖୁନ୍, ଦେଖିଲେ ଆପଣ ଗୋଟେ ରାକ୍ଷସଟେ କେମିତି ନାରୀ ନିର୍ଯାତନାର ମେସେଜ୍ ଦେଉଛି। ଏବଂ ଏ ହେଉଛି ପାତାଳେଶ୍ୱର ମହାଦେବ, ଯେଉଁଠି କି ସମସ୍ତେ ସମସ୍ତଙ୍କର ଶୁଭ ମନାସିବାକୁ ନିଶ୍ଚୟ ଆସନ୍ତି। ତାପରେ ଆମେ ଦେଖିବା ଚାଟଶାଳୀ, ଯାହାକି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଆମେ ଆମ ପିଲାଦିନେ ଏଇଠି ହିଁ କାଟିଥିଲେ। ଚାଟଶାଳୀରେ ମୁଖ୍ୟତଃ ଭାବେ ପାଠପଢ଼ା ଆରମ୍ଭ ହେଇଥିଲା। ତାପରେ ଆସିବ ଆମର ଯୁବାବସ୍ଥା। ଯୁବାବସ୍ଥାରେ ପିଲା କେମିତି ତାଙ୍କର ଦୈନନ୍ଦିନ କାର୍ଯ୍ୟ କରନ୍ତି। ତାପରେ ବିବାହ ଅବସ୍ଥା, ବୈବାହିକ ଜୀବନ ସେମିତି କେମିତି ସେମାନେ ଚଳୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ସେମାନେ ଦୁଇଟି କପୋତ ପକ୍ଷୀ ରୂପରେ ଦୁଇ ଜଣକୁ ଉପସ୍ଥାପିତ କରେଇଛନ୍ତି। ଦୁଇ ଜଣ କେମିତି ନିଜ ନିଜର ସୁଖ ଦୁଃଖକୁ ନିଜ ନିଜ ଭିତରେ ବାଣ୍ଟୁଛନ୍ତି, ସେ ଏଠି ବି ଦେଖାଯାଇଛି। ବହୁତ ସୁନ୍ଦର ଭାବେ ସେମାନେ ଆଙ୍କିଛନ୍ତି, ତାର ଚିତ୍ରାଙ୍କନ ମଧ୍ୟ ଏବଂ ମୂର୍ତ୍ତିରେ ମଧ୍ୟ ଦର୍ଶାଇଛନ୍ତି। ତାପରେ ଆମର ଆସିବ ବୃଦ୍ଧାବସ୍ଥା। ବୃଦ୍ଧାବସ୍ଥାରେ ଦୁହେଁ ଦୁହିଁଙ୍କ ପାଇଁ ନିଶ୍ଚିନ୍ତ ଭାବେ ପରିପୂରକ। ଦୁହେଁ ଦୁହିଁଙ୍କ ବିନା ବଞ୍ଚିବା ବୋଧେ ଅସମ୍ଭବ ବୋଲି ସମସ୍ତେ ଜାଣନ୍ତି, ଯେଉଁଟାକି ଏଠି ଦର୍ଶାଯାଇଛି। ଏବଂ ଦୁଇ ଜଣ ଦୁଇ ଜଣଙ୍କ ପାଇଁ କିପରି ଭାବେ ପରିପୂରକ, ସେମାନଙ୍କର କାର୍ଯ୍ୟଶୈଳୀ କିପରି ଭାବେ କରୁଛନ୍ତି, ଜଣେ ଜଣଙ୍କ ଘର କାର୍ଯ୍ୟ, ବାହାର କାର୍ଯ୍ୟ କରୁଛନ୍ତି। ତାପରେ ଏଠି ଗୋଟେ ମେସେଜଟି ଦେଇଛନ୍ତି, ପରିବେଶ ସୁରକ୍ଷା, ପ୍ରଦୂଷଣକୁ ଆମେ କେମିତି କ'ଣ ରୋକିବା, କିଛି ଗଛ ଲଗାଇବା, ମା ସରସ୍ୱତୀଙ୍କର ବାର୍ତ୍ତା ରୂପେ ସେ ଦେଇଛନ୍ତି। ତାପରେ ଆସିଛନ୍ତି ଶ୍ରୀ ଗଣେଶ, ଅଗ୍ରପୂଜ୍ୟ ଗଣେଶ। ତାପରେ ଆମେ ଟିକେ ସବୁଆଡ଼େ ବୁଲି ଦେଖିବା। ଏଇଟା ଦେଖନ୍ତୁ, ଗ୍ରାମ୍ୟ ଜୀବନର ଚାଲିଚଳଣି ମଧ୍ୟ ଏଠି ଦର୍ଶାଯାଇଛି। ଟ୍ରାଇବାଲ୍ ଏରିଆରେ ସେମାନେ କେମିତି କ'ଣ ତାଙ୍କର ଜୀବନଶୈଳୀକୁ ଅତିବାହିତ କରନ୍ତି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଥିଲି ଆଦିବାସୀ ମେଳାର କିଛି ଦୃଶ୍ୟ, ଯେଉଁଟାକି ଆମ ଲୋକଲୋଚନକୁ ଅଣାଯାଇଥିଲା। ଏଇଟା ନିଶ୍ଚୟ ମଧ୍ୟ ଆମ ଯୁବପିଢ଼ିମାନେ, ଆମର ନୂଆ ପିଢ଼ିମାନେ ଦେଖିବା କଥା, କାରଣ ଦୈନନ୍ଦିନ ଜୀବନରେ ଏସବୁ ଲୋପ ପାଇ ପାଇ ଯାଉଛି। ଏଠି ଦେଖନ୍ତୁ, ବନଦେବୀଙ୍କୁ ତାଙ୍କ ଟ୍ରାଇବାଲ୍ ଏରିଆରେ ମୁଖ୍ୟ ଦେବୀ ଭାବେ ପୂଜା କରନ୍ତି, ଯାହାଙ୍କୁ ଏଠି ଦର୍ଶାଯାଇଛି। ସେମାନଙ୍କର ଚାଷ କାର୍ଯ୍ୟ ମଧ୍ୟ କରାଯାଇଛି। ବିଶେଷ କରି କମ୍ ଜାଗାରେ ସେମାନେ କିପରି ଅଧିକ ଫସଲ କରିପାରିବେ, ଅଧିକ ଉତ୍ପାଦନ କରିପାରିବେ, କିଛି ଫୁଲ ଗଛ ହେଉ, କିଛି ପରିବା ଚାଷ ହେଉ। ଏବଂ ବିଶେଷ ଆକର୍ଷଣ ଥିଲା ଫିସ୍ ପଣ୍ଡ। ଦେଖନ୍ତୁ, ଏଇ ଫିସ୍ ପଣ୍ଡଟି ବହୁତ ସୁନ୍ଦର ଭାବରେ କରିଛନ୍ତି ସେମାନେ। ଏବଂ ତା ଦେହରେ ଦେଖନ୍ତୁ, କୁନି କୁନି ମାଛ ଗୁଡ଼ା, ରଙ୍ଗୀନ ମାଛ ଗୁଡ଼ାକୁ ସେମାନେ କିପରି ଭାବେ ପକାଇଛନ୍ତି। ପଦ୍ମ ଫୁଲ ପକାଇଛନ୍ତି ଆଉ ଏଇ ଯେଉଁ ଦଳଟି ପକାଇଛନ୍ତି, ଏ ଦଳର ନାଁ କ'ଣ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଦଳକୁ ବିଶେଷ କରି ଗାଁର ପୋଖରୀମାନଙ୍କରେ ଦେଖାଯାଏ, କିନ୍ତୁ ସେମାନେ ତାକୁ କଲେକ୍ଟ କରି ଆଣିକି ଚେଷ୍ଟା କରିଛନ୍ତି ଯେ କିଛି ନୂଆ କରିବା ପାଇଁ। ସମସ୍ତେ ତ ଡିଜେ ଗୀତ, ନାଚ, ମଦ, ମାଂସରେ ମାତୁଛନ୍ତି, ତା ଭିତରେ ବି ଏସବୁ କିଛି ଆମେ ଯଦି ପରିବେଶକୁ ସୁରକ୍ଷା ପାଇଁ, ପରିବେଶକୁ ଗୋଟେ ମେସେଜ୍ ଦେବା ପାଇଁ, ନୂଆ ପିଢ଼ିମାନଙ୍କୁ କିଛି ଜଣାଇବା ପାଇଁ ଆମେ କିଛି କରୁଛନ୍ତି, ତାହେଲେ ନିଶ୍ଚୟ ଏଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଯୁବପିଢ଼ିମାନେ ହେଇକି ଏସବୁ ସମାଜ ପାଇଁ ଭାବୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ବାଇ ଚଢ଼େଇ ବସା ଏଇ ଯେଉଁ ଗଛମାନଙ୍କରେ କରିଛନ୍ତି, ଏହା ବି ଧୀରେ ଧୀରେ ଲୋପ ପାଉଛି। ଏହାପରେ ଆମେ ଦେଖିବା ବିଶେଷ ଆକର୍ଷଣ ଆରିଆନ୍ କ୍ଲବର ମା ସରସ୍ୱତୀଙ୍କ ପୂଜା। ବହୁତ ସୁନ୍ଦର ମୂର୍ତ୍ତିଟେ ବନେଇଛନ୍ତି ଏବଂ ତା'ର ସଠିକ୍ ଭାବେ ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ବିଶେଷ ଆକର୍ଷଣ ରହିଛି ରୂପା ମୁକୁଟ। ଏ ବର୍ଷର ସେମାନେ ମଧ୍ୟ କହିଛନ୍ତି ଯେ ଏ ବର୍ଷର ସବୁଠୁ ବିଶେଷ ଆକର୍ଷଣ ହେଉଛି ମାଆଙ୍କର ରୂପା ମୁକୁଟ। ସେମାନେ କେତେ ବଢ଼ିଆ ଭାବେ ବନେଇଛନ୍ତି ଏବଂ କିଛି ସେମାନେ ନୁହେଁ କି ନିଜେ ସବୁ କରି ପକାଇଛନ୍ତି, କଲେକ୍ସନ୍ କରିଛନ୍ତି, ସଭିଙ୍କର ସହଯୋଗରେ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଏ ଗୋଟେ କୂଅ ଅଛି। କୂଅଟା ତ ଆଜିକାଲି ଧୀରେ ଧୀରେ ଲୋପ ପାଇବାରେ ଚାଲିଛି, କେଉଁଠି ଗାଁମାନଙ୍କରେ ଦେଖିବାକୁ। ଓଭରଅଲ୍ ମୁଁ ଭିଡ଼ିଓଟେ ବୁଲେଇ ଦେଉଛି। ଦେଖନ୍ତୁ, ଟୋଟାଲ୍ ମାନେ ଯେମିତି ଦେଖିଲେ ଗୋଟେ ଗାଁର ଦୃଶ୍ୟ ଦେଖାଯିବ, ସେଇଭଳି ଭାବେ ନଡ଼ା ଛପର ରହିଛି। ଗାଁରେ ଯେଉଁ କାନ୍ଥରେ ଝୋଟିମାନ ଅଙ୍କା ଯାଇଛି, କିଛି ବାଗଦେବୀଙ୍କ ମୁଖରୁ କିଛି ମେସେଜ୍ ଦେଇଛନ୍ତି ପରିବେଶ ପାଇଁ। ଏବଂ ମଝିରେ ଗ୍ରାମ୍ୟର ମଝିରେ ଯେମିତି ମନ୍ଦିର ପୂଜା ପାଆନ୍ତି, ସେମିତି ବାଗଦେବୀ ପୂଜା ପାଉଛନ୍ତି ଏବଂ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ପରିବେଶ ଆଉ ପ୍ରକୃତି। ସେଇଭଳି ଭାବରେ ସେ ଚିତ୍ରଣ କରିଛନ୍ତି। ତାଙ୍କ ମାଧ୍ୟମରେ ଦେଖନ୍ତୁ, ବାଇ ଚଢ଼େଇ ବସା ବି କରିଛନ୍ତି ଏବଂ ତା ଭିତରେ ଚଢ଼େଇ, ଛୋଟ ଚଢ଼େଇ ରଖିଛନ୍ତି ବି ମଧ୍ୟ। ଆଉ ସୁନ୍ଦର ସୁନ୍ଦର କାନ୍ଥରେ ଚିତ୍ର କରିଛନ୍ତି। ଟୋକେଇ ଆଉ ପହଁରା ହେଲା, କୁଲା ହେଲା, ଏସବୁ ଆଙ୍କିଛନ୍ତି। ଆଉ ବିଶେଷ କରି ଯେ ଗୋଟେ ପଶୁ ମାଧ୍ୟମରେ ସେ ସମାଜ ପାଇଁ କିଛି ମେସେଜ୍ ଦେଇଛନ୍ତି ଯେ ନାରୀ ନିର୍ଯାତନା ବନ୍ଦ କରନ୍ତୁ। ଏ ଥିଲା ତାଙ୍କର ମୁଖ୍ୟ ଆକର୍ଷଣ ଯେ ଗେଟ୍ ପାଖରେ। ଏବଂ ବିଶେଷ କରି ଆହୁରି ଗୋଟେ ମଧ୍ୟ କରିଛନ୍ତି, ଶ୍ରୀ ଜଗନ୍ନାଥଙ୍କର ପରିକ୍ରମାକୁ ସେମାନେ ଦର୍ଶାଇଛନ୍ତି ଏବଂ ଶ୍ରୀ ରାମଙ୍କର ମନ୍ଦିର ପ୍ରତିଷ୍ଠାର ଗେଟ୍ ପାଖରେ ମଧ୍ୟ ତାକୁ ଦର୍ଶାଇଛନ୍ତି। ଦେଖନ୍ତୁ, ଗେଟ୍ ବି କେତେ ସୁନ୍ଦର ଭାବରେ କରିଛନ୍ତି। ଏ ହେଉଥିଲା ମୋର ଛୋଟ ପ୍ରୟାସ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।